ଦେଖନ୍ତୁ, ବହୁତ ଦୁଃଖଦ ଘଟଣା ଆଜିକାର। ଆମର ପ୍ରିୟ ବିଧାୟକ, ଆମର ଗୁରୁଜନ କହିଲେ ଭୁଲ ନୁହଁ, ତାଙ୍କ ନୀତିବାଣୀକୁ ଆମେ ପାଥେୟ କରିକି କିଛି ରାଜନୀତି ଶିକ୍ଷା ଅର୍ଜନ କରୁଥିଲୁ। ଧାମନଗର ବିଧାୟକ ବିଷ୍ଣୁଚରଣ ସେଠୀଙ୍କର ଆଜି ଦୁଃଖଦ ଘଟଣା, ତାଙ୍କର ଦେହାନ୍ତ ହେଲା ପରେ ଆମେ ସବୁ ଭାଙ୍ଗି ପଡ଼ୁଛୁ, ବର୍ତ୍ତମାନ ଆମେ ବାହାରି ଯାଉଛୁ। ତାଙ୍କ ପରି ଉଚ୍ଚକୋଟୀର ନେତା ବୋଧେ ଆମେ ଆଉ ପାଇବୁ ନାହିଁ। ତାଙ୍କର ଯେଉଁ ଆସେମ୍ବ୍ଲିରେ ତାଙ୍କର କ୍ୱେଶ୍ଚନ୍ ପୁଟ୍ ଅପ୍ କରିବା ବା କିଛି ଦେଶବାସୀ ପାଇଁ ଡିମାଣ୍ଡ କରିବା, କେତେବେଳେ ଗୀତ ଆକାରରେ କିଛି ସମସ୍ତ ଦଳର ଲୋକଙ୍କ ସହିତ ଯେତିକି ସୁନ୍ଦର ସେ ମିଶୁଥିଲେ, ତାଙ୍କର କ୍ଷତି ଆଉ କେବେ ପୂରଣ ହୋଇପାରିବ ନାହିଁ। ବର୍ତ୍ତମାନ ଆମେ ସବୁ ଯାଉଛୁ ତାଙ୍କର ଅନ୍ତିମ ଦର୍ଶନ କରିବା ପାଇଁ, ତାଙ୍କର ଦୁଃଖଦ ପରିବାରଙ୍କର ସୁଖ ଶାନ୍ତି ପାଇଁ ଏବଂ ବିଧାୟକ ବିଷ୍ଣୁଚରଣ ସେଠୀଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।